ଓଡ଼ିଆ ରଚନା ଦେଖିଥିବା ପ୍ରଦର୍ଶନୀ ଉପକ୍ରମ ଦର୍ଶନବିଳାସୀ ମାନବର ଦର୍ଶନ ପିପାସାକୁ ଚରିତାର୍ଥ କରିବା ନିମନ୍ତେ ବିଭିନ୍ନ ସ୍ଥାନ ଭ୍ରମଣ କରିବାର ଆବଶ୍ୟକତା ପଡ଼ିଥାଏ। ସବୁ ବ୍ୟକ୍ତି ପକ୍ଷରେ ତାହା ସମ୍ଭବପର ହୋଇନଥାଏ। କ୍ରମବର୍ଦ୍ଧିଷ୍ଣୁ ଜନସମାଜରେ ମନୁଷ୍ୟର ମାନ ବୃଦ୍ଧି କରିବା ନିମନ୍ତେ ବିଭିନ୍ନ ସମୟରେ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କ ଦ୍ୱାରା ବିବିଧ ପ୍ରଦର୍ଶନୀ ଆୟୋଜନ କରାଯାଇଥାଏ। ସେଠାରେ ପାର୍ଥିବ ଜଗତର ଜଞ୍ଜାଳଗ୍ରସ୍ତ ମାନବ ବିଭିନ୍ନ ଜିନିଷ ଦେଖିବା ସହିତ ତାହା କ୍ରୟ କରିବାର ମଧ୍ୟ ସୁଯୋଗ ଲାଭ କରିଥାନ୍ତି। ଏ ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ କୃଷି, ଶିଳ୍ପ, ପୁସ୍ତକ ଓ ହସ୍ତଶିଳ୍ପ ପ୍ରଦର୍ଶନୀ ଏହାର ଦୃଷ୍ଟାନ୍ତ ମାତ୍ର। ଏହି ପ୍ରଦର୍ଶନୀ ଦେଖିଲେ ଦର୍ଶକମାନଙ୍କର ଏକତା, ସହଯୋଗ ଓ ଜ୍ଞାନ ବୃଦ୍ଧିର ସହାୟକ ହୋଇଥାଏ। ଏସବୁ ଦୃଷ୍ଟିରୁ ବିଚାର କଲେ ସାମ୍ପ୍ରତିକ ଯୁଗରେ ପ୍ରଦର୍ଶନୀର ଉପାଦେୟତା ଯଥେଷ୍ଟ ବେଶୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦିଗରେ ମାନ ବୃଦ୍ଧି ନିମନ୍ତେ ସରକାରୀ ଓ ବେସରକାରୀ ସ୍ତରରେ ଅଜସ୍ର ଅର୍ଥ ବ୍ୟୟରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରଦର୍ଶନୀ ମାନ ଆୟୋଜନ ହେଉଛି। ଏହା ଦ୍ୱାରା ସରକାରଙ୍କର ରାଜସ୍ୱ ବୃଦ୍ଧି ହୋଇପାରୁଛି। ପ୍ରଦର୍ଶନୀର ଉପଯୋଗିତା ଓ ଉଦ୍ଦେଶ୍ୟ। ଜାତୀୟ ସଂହତି ସ୍ଥାପନ କରିବା ପ୍ରଦର୍ଶନୀ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଭିନ୍ନ ରାଜ୍ୟର ବିସ୍ମୟକର ଉଦ୍ଭାବନ ଓ ଶିଳ୍ପ ନୈପୁଣ୍ୟ ଦର୍ଶକମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଥାଏ। ପ୍ରଦର୍ଶନୀ ମାନଙ୍କରେ ସେହି କାରିଗରୀ କଳା ନୈପୁଣ୍ୟକୁ ଦେଖି ଦର୍ଶକମାନେ ଶିଳ୍ପୀମାନଙ୍କୁ ଉଚ୍ଚ ପ୍ରଶଂସା କରିଥାନ୍ତି। ବିଭିନ୍ନ ସାମଗ୍ରୀ କ୍ରୟ କରିବା ଫଳରେ ପରସ୍ପର ମଧ୍ୟରେ ସମ୍ପର୍କ ଅଭିବୃଦ୍ଧି ଘଟିଥାଏ। ତା ଫଳରେ ରାଜ୍ୟରେ ପ୍ରସ୍ତୁତ କରାଯାଉଥିବା କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ପ୍ରଦର୍ଶିତ ହେବାରେ ପରସ୍ପର ମଧ୍ୟରେ ସାଂସ୍କୃତିକ ଭାବର ବିନିମୟ ସୁଦୃଢ଼ ହୋଇଥାଏ। ଦର୍ଶକଗଣ ନୂତନ କର୍ମ ପ୍ରେରଣାରେ ଉଦ୍ବୁଦ୍ଧ ହୁଅନ୍ତି। ଦେଶ ଦେଶ ତଥା ରାଜ୍ୟ ରାଜ୍ୟ ମଧ୍ୟରେ ବାଣିଜ୍ୟ କାରବାର ସୁସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ସର୍ବୋପରି ସାଧାରଣ ଜନତାଙ୍କ ମଧ୍ୟରେ ଏକତା, ମୈତ୍ରୀଭାବ, ସହଯୋଗ ବୃଦ୍ଧି କରିବା ପ୍ରଦର୍ଶନୀର ଉଦ୍ଦେଶ୍ୟ। ଏହାଦ୍ୱାରା କୃଷି, ଶିଳ୍ପଜାତ ଦ୍ରବ୍ୟ ଉତ୍ପାଦନକାରୀର ବିଭିନ୍ନ ସଂସ୍ଥା ଉତ୍ସାହିତ ହୋଇଥାନ୍ତି। ଲୋକମାନଙ୍କ ମନରୁ ସଂକୀର୍ଣ୍ଣତା କ୍ରମଶଃ ଦୂର ହୋଇଥାଏ। ସ୍ୱଳ୍ପ ଦରରେ ଦେଖଣାହାରୀଙ୍କୁ ତାଙ୍କ ମନ ମୁତାବକ ଓ ଉପଯୋଗୀ ସାମଗ୍ରୀ ଯୋଗାଇ ଦେବା ଏହାର ଅନ୍ୟ ଏକ ସଫଳତାର ଦିଗ। ଏହାଦ୍ୱାରା କ୍ରୟ ଓ ବିକ୍ରୟକାରୀ ଉଭୟ ଉପକୃତ ହୋଇଥାନ୍ତି। ତା ସହିତ ସରକାରୀ ରାଜସ୍ୱ ବୃଦ୍ଧିରେ ସହାୟକ ହୋଇଥାଏ। ପ୍ରଦର୍ଶନୀର ପ୍ରକାରଭେଦ, କାର୍ଯ୍ୟକାରିତା ଓ ଷ୍ଟଲ୍ ସଜ୍ଜୀକରଣ ବ୍ୟବସ୍ଥା। ପ୍ରଦର୍ଶନୀ ବହୁବିଧ। ସେଗୁଡ଼ିକ ମଧ୍ୟରେ ଶିଳ୍ପ, କୃଷି, ହସ୍ତତନ୍ତ, ଚିତ୍ରାଙ୍କନ, ପୁସ୍ତକ, ପଶୁ ପ୍ରଦର୍ଶନୀ ଇତ୍ୟାଦି ଅନ୍ୟତମ। ପ୍ରଦର୍ଶନୀ ସୁପରିଚାଳନା ନିମନ୍ତେ ଏକ କାର୍ଯ୍ୟକାରୀ ସମିତି ଗଠନ କରାଯାଇଥାଏ। ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରଦର୍ଶନୀମାନ ଆୟୋଜନ କରାଯାଇଥାଏ। ଏହାର ପରିଚାଳନା ନିମନ୍ତେ ଜଣେ ସଭାପତି, ଜଣେ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଓ କେତେକ ସଭ୍ୟ ଥାନ୍ତି। କର୍ମକର୍ତ୍ତାଗଣ ପ୍ରଦର୍ଶନୀର ଶୃଙ୍ଖଳା ରକ୍ଷା ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ମୁତୟନ ଥାନ୍ତି। ସେବା କାର୍ଯ୍ୟ ନିମନ୍ତେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନ ଶିବିର ପକାଇ ତଦାରଖ କରିଥାନ୍ତି। ପ୍ରଦର୍ଶନୀ ସାଧାରଣତଃ ଏକ ବିସ୍ତୃତ ଖୋଲା ପଡ଼ିଆରେ ଅନୁଷ୍ଠିତ ହୋଇଥାଏ। ପ୍ରଦର୍ଶନୀର ଚାରିପଟ ଟିଣ, ପାଲ ବା କାଠପଟା ଦ୍ୱାରା ଆବଦ୍ଧ ହୋଇଥାଏ। ପ୍ରଦର୍ଶନୀ ଭିତରକୁ ପଶିବା ନିମନ୍ତେ ଏକ ସୁସଜ୍ଜିତ ଫାଟକ ନିର୍ମାଣ କରାଯାଇଥାଏ। ଏଠାରେ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଭିନ୍ନ ଭିନ୍ନ ଥାଏ। ତା ଫଳରେ ଲୋକମାନେ ଶୃଙ୍ଖଳାରେ ଯାତାୟାତ କରିଥାନ୍ତି। ବିଭିନ୍ନ ମଣ୍ଡପ ରଙ୍ଗୀନ ଆଲୋକମାଳାରେ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାନ୍ତି। ଜିନିଷପତ୍ର ସଜ୍ଜୀକରଣ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥାଏ। ଲୋକମାନଙ୍କର ସୁବିଧା ନିମନ୍ତେ ବିଭିନ୍ନ ଦୋକାନମାନ ବସିଥାଏ। ଦେଖିଥିବା ଏକ ପ୍ରଦର୍ଶନୀ। ଚଳିତ ବର୍ଷ ସରକାରଙ୍କ ତରଫରୁ ପୁରୀର ଗୁଣ୍ଡିଚା ଘର ପଡ଼ିଆରେ ଏକ ଶିଳ୍ପ ପ୍ରଦର୍ଶନୀ ପ୍ରସ୍ତୁତ କରାଯାଇଥିଲା। ମୋ ବାପାଙ୍କ ସହିତ ଯାଇ ସେହି ପ୍ରଦର୍ଶନୀ ଦେଖିବାର ସୁଯୋଗ ଲାଭ କରିଥିଲି। ଓଡ଼ିଶାର ବିଭିନ୍ନ ସ୍ଥାନରୁ
କୁଟୀର ଶିଳ୍ପ ଉତ୍ପାଦନକାରୀମାନେ ଗାଡ଼ିରେ ନିଜ ନିଜର ଜିନିଷ ପ୍ରସ୍ତୁତ କରି ଆଣିବା ସହିତ ଶିଳ୍ପ ମଣ୍ଡପରେ ଷ୍ଟଲ୍ ଖୋଲିଥିଲେ। ଉକ୍ତ ପ୍ରଦର୍ଶନୀକୁ ଆମ ଓଡ଼ିଶାର ଶିଳ୍ପ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସେ ଓଡ଼ିଶାର କୁଟୀର ଶିଳ୍ପର ମହତ୍ତ୍ୱ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ଦେଖଣାହାରୀଙ୍କୁ ବୁଝାଇ ଜନପ୍ରିୟତା ହାସଲ କରିଥିଲେ। ସେହି ଶିଳ୍ପ ଷ୍ଟଲ୍ ମଧ୍ୟରେ ପଥର ବାସନ, କଂସା ବାସନ, ବେତ ଜିନିଷ, ନଡ଼ିଆ ବୃକ୍ଷଜାତ ସାମଗ୍ରୀ, ଶିଙ୍ଗ ଜିନିଷ, ତାଡ଼ପତ୍ର ସବାଇ ଘାସରେ ପ୍ରସ୍ତୁତ ସାମଗ୍ରୀ, ଚାନ୍ଦୁଆ, କାଠ କାମ, ତାରକସି କାମ, ବିଭିନ୍ନ ଖଡ଼ି ମୂର୍ତ୍ତି ବିଶେଷ ଆକର୍ଷଣୀୟ ହୋଇଥିଲା। ଏହି କୁଟୀର ଶିଳ୍ପର ସାମଗ୍ରୀମାନ ଗୋଟିଏ ଲେଖାଏଁ ପୃଥକ ପୃଥକ ଷ୍ଟଲରେ ରଖାଯାଇ ଦର୍ଶକମାନଙ୍କ ମନମୁଗ୍ଧ କରୁଥିଲା। ପ୍ରତି ଷ୍ଟଲରେ ଜଣେ ଲେଖାଏଁ ବ୍ୟକ୍ତି ରହି ଦର୍ଶକମାନଙ୍କୁ ଷ୍ଟଲରେ ରଖାଯାଇଥିବା ବିଭିନ୍ନ ଜିନିଷ ସମ୍ବନ୍ଧରେ ବୁଝାଉଥିଲେ। ପ୍ରତ୍ୟେକ ଷ୍ଟଲ୍ ସମ୍ମୁଖରେ ଏହା କେଉଁଠି ଆସିଛି ଓ ଷ୍ଟଲ୍ ନାମକରଣର ଫଳକ ଝୁଲୁଥାଏ। ଆମ୍ଭେମାନେ ଗୋଟିକ ପରେ ଗୋଟିଏ ଷ୍ଟଲ୍ ବୁଲି ଦେଖିଲୁ। ତନ୍ମଧ୍ୟରୁ କେତେକ ବ୍ୟବହାର ଉପଯୋଗୀ ଜିନିଷମାନ ସ୍ୱଳ୍ପ ମୂଲ୍ୟରେ କ୍ରୟ କରି ଘରକୁ ଫେରିଲୁ। ସୁନା ରୂପାର ତାରକସି କାମର ଷ୍ଟଲ୍ଟି ଅଧିକ ଆକର୍ଷଣୀୟ ହୋଇଥିଲା। ଲୁଗା ଷ୍ଟଲ୍ରେ ମାଇପିମାନଙ୍କର ଭିଡ଼ ଜମିଥାଏ। ସେହିପରି ଖେଳନା ଷ୍ଟଲ୍ରେ ଶିଶୁମାନଙ୍କର ଆକର୍ଷଣୀୟ ପଦାର୍ଥ ଜନମନ ହରଣ କରୁଥାଏ। ହାତ କାମର ଚାନ୍ଦୁଆ ଷ୍ଟଲ୍ଟି ମଧ୍ୟ ଆକର୍ଷଣୀୟ ହୋଇଥିଲା। ଉପସଂହାର: ଦେଶର ପ୍ରଗତି ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପ୍ରଦର୍ଶନୀର ମୂଳ ଲକ୍ଷ୍ୟ ଥାଏ। ଏହାଦ୍ୱାରା ଶିଳ୍ପ, ବାଣିଜ୍ୟ, କୃଷିକୁ ପ୍ରୋତ୍ସାହିତ କରିବା ସହିତ ଜାତୀୟ ସଂହତି ସୁଦୃଢ଼ ହେଉଛି। ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲି ହସ୍ତତନ୍ତ ଶିଳ୍ପ ଦେଖିବା କଷ୍ଟକର ବ୍ୟାପାର। ପ୍ରଦର୍ଶନୀ ମାଧ୍ୟମରେ ଆମେ ଗୋଟିଏ ସ୍ଥାନରେ ସବୁ ଜିନିଷ ଦେଖିବା ସହିତ ଜିନିଷ କ୍ରୟ କରିବାର ସୁଯୋଗ ଲାଭ କରିପାରୁଛୁ। ଏହାଦ୍ୱାରା ଆମର ପରସ୍ପର ମଧ୍ୟରେ ମୈତ୍ରୀଭାବ ଜାଗ୍ରତ ହେବା ସହିତ ବିବିଧ ଜ୍ଞାନ ଅର୍ଜନ ହୋଇପାରୁଛି। ଏହି ପ୍ରଦର୍ଶନୀ ଦେଖିବାର କୌତୂହଳ ଏବେ ମଧ୍ୟ ମୋ ମନରୁ ଯାଇନାହିଁ।